NCERT ଷଷ୍ଠ ଶ୍ରେଣୀ ଚାପ୍ଟର 2 ପାଠ ଆମେ ପଢ଼ିଥିଲେ। ଏବେ ଆର କୋଶ୍ଚିନ୍ ଆନ୍ସର୍ କରିବା। ଆସ ଜାଣିବା କେତୋଟି ନୂଆ ଶବ୍ଦ। ଶୁକ। ଶୁକ ଅର୍ଥ ପିକ। ଶୁକ ଅର୍ଥ ଶୁଆ। ପିକ ଅର୍ଥ କୋଇଲି। କୁକୁଟ ଅର୍ଥ କୁକୁଡ଼ା। ପରଖର ଅର୍ଥ ହେଉଛି ଖୁବ୍ ଜୋରରେ। ପଖାଳି ଅର୍ଥ ଧୋଇବା। ଝରି ଅର୍ଥ ଗଡ଼ୁ କିମ୍ବା ଢାଳ। ଲବଣୀ ଅର୍ଥ ଲହୁଣୀ। ଅଧମା ଅର୍ଥ ରାବିଡ଼ି। ଗୋଟିକା ଅର୍ଥ ପେଡ଼ା। ପୁଳି ଅର୍ଥ ସରପୁଳି। ଗୋଷ୍ଠ ମାନେ ଗାଈ ଗୋଠ। ପଥଶ୍ରମ ମାନେ ପରିଶ୍ରମ। ଦିନକର ଅର୍ଥ ସୂର୍ଯ୍ୟ। ଉଛୁର ଅର୍ଥ ବିଳମ୍ବ। ଅଶକତ ଅର୍ଥ କଷ୍ଟ। ସୂଚନା: ଅମୃତ ପାଣି କଦଳୀ ଗୋଟିଏ ପ୍ରକାର କଦଳୀର ନାମ। ଦିନକର ଅର୍ଥ ସୂର୍ଯ୍ୟ। ଅଭ୍ୟାସ। ଉତ୍ତର କୁହ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଆଚ୍ଛା ପିଲାମାନେ, ଏଠାରେ ମୁଁ ଗୋଟେ ପିଲା ମୋ ଷ୍ଟୁଡେଣ୍ଟ ଯେଉଁ କରିକି ଆଣିଛି କୋଶ୍ଚିନ୍ ଆନ୍ସର୍, ମୁଁ ତା ଖାତା ଚେକ୍ କରିଛି, ଆପଣ ଦେଖିପାରିବେ ଏଇଠି। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁକ, ପିକ, କାକ ଓ କୁକୁଟ ପକ୍ଷୀ ରାବିଲେ। ମାତା ଯଶୋବତୀ କେଉଁ ସବୁ ମାତା ଯଶୋବତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହୁଛନ୍ତି? ମାତା ଯଶୋବତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି କଦଳୀ, ଅଧମା, ଗୋଟିକା, ପୁଳି, ସର, ଲବଣୀ ଖୁଆଇବେ ବୋଲି କହୁଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଗୋପସୁତମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ନାମରେ ଡାକୁଛନ୍ତି। କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଶୁକ, ପିକ, କାକ, କୁକୁଟ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଶ୍ରୀକୃଷ୍ଣ ନିଦରୁ ଉଠିଯିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିଯିବା ପରେ ମା ଯଶୋଦା ଝରିରେ ବାସ ନୀରରେ ଶ୍ରୀମୁଖ ପଖାଳିବାକୁ କହୁଛନ୍ତି। ଗ ନମ୍ବର ଉତ୍ତର 2ର। ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇ ଯାଇ ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଏହି କବିତାଟିରେ ଯଶୋଦାଙ୍କ ମାତୃସ୍ନେହ ବାତ୍ସଲ୍ୟ ମମତା ରୂପେ ଫୁଟି ଉଠିଛି। ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଆକାଶରେ ଦିନକର ଉଦୟ ହେଲେଣି, ହେ ଅଚ୍ୟୁତ, ନିଦ୍ରାରୁ ଉଠିପଡ଼ କହି ଉଠାଉଛନ୍ତି। ଅମୃତା ପାଣି କଦଳୀ। ଆଚ୍ଛା, ଏବେ 3 ନମ୍ବର କୋଶ୍ଚିନ୍ର ସରଳାର୍ଥଟା। ଅମୃତା ପାଣି କଦଳୀ ଡଟ୍ ଡଟ୍ ସରହେ। ସଂଶ୍ରିତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟରୁ ଆନୀତ। ଏଠାରେ କବି ବନମାଳୀ ଦାସ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କିପରି ନିଦ୍ରାରୁ ଉଠାଉଛନ୍ତି ତାହା ଏଠାରେ ପ୍ରକାଶ କରିଛନ୍ତି। ମାତା ଯଶୋଦା ନିଜର ବାତ୍ସଲ୍ୟ ମମତାମୟୀ ରୂପରେ ଶ୍ରୀକୃଷ୍ଣଙ୍କୁ ବଂଶୀଧର କହି ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣ ଉଠିବା ପରେ ତାଙ୍କ ଶ୍ରୀମୁଖ ପଖାଳି ଦେଇ ତାଙ୍କୁ ଅମୃତ ପାଣି କଦଳୀ, ଅଧମ, ଗୋଟିକା, ପୁଳି, ଲବଣୀ ଓ ସର ଏସବୁ ସ୍ୱାଦିଷ୍ଟ ମିଠା ବ୍ୟଞ୍ଜନ ତାଙ୍କୁ ଖୁଆଇବେ ବୋଲି କହୁଛନ୍ତି ଏବଂ ବନମାଳୀକୁ ବାରମ୍ବାର ନିଦ୍ରା ପରିତ୍ୟାଗ କରିବାକୁ କହୁଛନ୍ତି। ବାଛୁରୀ ଚରାଇ ଯାଇ ପଥଶ୍ରମ ବାଛୁରୀ ଚରାଇ ଯାଇ ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଏଇ କୋଶ୍ଚିନ୍ର ଆନ୍ସର୍ଟି ହେଲା ବାଛୁରୀ ଚରାଇ ଯାଇ। ସଂଶ୍ରିତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟଟିରୁ ଆନୀତ। ଏଠାରେ କବି ବନମାଳୀ ଦାସ ଶ୍ରୀକୃଷ୍ଣଙ୍କ ପଥଶ୍ରମ କଥା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଗୋପସୁତ। ଶ୍ରୀକୃଷ୍ଣ ହେଉଛନ୍ତି ଗୋପାଳ। ସେ ଗୋପସୁତମାନଙ୍କ ସହିତ ଗାଈ ବାଛୁରୀକୁ ସଙ୍ଗରେ ନେଇ ବନକୁ ଚରାଇବାକୁ ଯାଆନ୍ତି। ସେଦିନ ଅଧିକ ପରିଶ୍ରମ ପଥଶ୍ରମ ପାଇ ଅଧିକ ସମୟ ଶୋଇପଡ଼ିଛନ୍ତି। ମାତା ଯଶୋଦା ଭାବବିହ୍ୱଳ ହୋଇ ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠାଉଛନ୍ତି ଓ କହୁଛନ୍ତି, ବାଛୁରୀ ଚରାଇ ଯାଇ କାଲି ତୋର ପରିଶ୍ରମ ଅଧିକ ହୋଇଗଲା କି? ତୋର କୋମଳ ଶରୀରର ତୋ କୋମଳ ଶରୀରରେ କଷ୍ଟ ହେଉଛି କି? ତୋ କୋମଳ ଶରୀରରେ କଷ୍ଟ ହେଉଛି କି? ତେଣୁ ତୁ ଅଧିକ ସମୟ ଅଳସରେ ଶୋଇପଡ଼ିଛୁ। ଏଠାରେ ମାତା ଯଶୋଦାଙ୍କ ସ୍ନେହ ଓ ମମତା ଶ୍ରୀକୃଷ୍ଣଙ୍କ ପ୍ରତି କିପରି ଫୁଟି ଉଠିଛି, ତାହା ଏଠାରେ କବି ପ୍ରକାଶ କରିଛନ୍ତି। ମାତା ଯଶୋଦା। 4 ନମ୍ବର କୋଶ୍ଚିନ୍, 4 ନମ୍ବର ହେଲା, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦାରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟି ଏଠାରେ ସୂଚନା ମିଳୁଛି, ସେଇ ପଦଟି ଲେଖ। ସେଇ ପଦଟି, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ। 5 ନମ୍ବର କୋଶ୍ଚିନ୍ ହେଲା, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି? ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଡାକନ୍ତି ବଂଶୀଧର, ବନମାଳୀ, ରାମ, ବାସୁଦେବ। ଗୋପସୁତମାନେ ଡାକନ୍ତି ଅଚ୍ୟୁତ। କବି ବନମାଳୀ ଦାସ ଚକ୍ରଧର ବୋଲି ଡାକିଛନ୍ତି କବିତାରେ। ବଂଶୀଧରି। 6 ନମ୍ବର ହେଲା, ବଂଶୀ ଧରନ୍ତି ଯେ ବଂଶୀଧର, ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ବଂଶୀ ଧରିଥିବାରୁ ବଂଶୀଧର, ହଳ ଧରିଥିବାରୁ ହଳଧର, ଗିରି ଧରିଥିବାରୁ ଗିରିଧର, ଗଦା ଧରିଥିବାରୁ ଗଦାଧର, ମୁରଲୀ ଧରିଥିବାରୁ ମୁରଲୀଧର। 6 ନମ୍ବର, 7 ନମ୍ବର ଅସଜଡ଼ା ପଦଗୁଡ଼ିକ ଲେଖ। ବାସୁଦେବ ଉଛୁର ଗୋଗୋଷ୍ଠ ହେବ ରାମ ଉଠ, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛର ହେବ। ଆର ଅର୍ଥ ସାଇଜ ଲେଖିଲେ କେମିତି ହେବ? ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛର ହେବ। ଆହାର ନଦୀ କୂଳେ ଦଧି ସାତେ ଅନ୍ନ ନେବ କରିବ ହେ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଆର କବିତାଟି ଏଠି ମଧ୍ୟ ଅଛି, ଏଇଟା ମଧ୍ୟ ଦେଖିକି ଲେଖିପାରିବା। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛର ହେବ, ନଦୀ ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଆଚ୍ଛା ପିଲାମାନେ, କୋଶ୍ଚିନ୍ ଆନ୍ସର୍ଟି ତ ପିଲାମାନେ ଲେଖିଛନ୍ତି ଦେଖିଛି। ଆଚ୍ଛା, ତୃତୀୟ ପାଠ ଆମେ ପାଠ ପଢ଼ିବା।